ଖାଲି ପାଣିରେ ଟିକେ ଖାଲି ହଲେଇ ଦେଲେ ଟ୍ରେରେ ପୁରେ ପୁରା ସଫା ଚିକ୍ ଚିକ୍ ଏକଦମ ପୁରା ଏକଦମ ପୁରା ଏକଦମ ଜିଅନ୍ତା ମାଛ ପୁରା ଛୋଟ ଛୋଟ ଖାଲି ହଉଛି ଆଉ ରସରଥ କେମିତି ହଉଛନ୍ତି ଇରେ ବାବାରେ ଦେଖିଲୁ ମାମୁନି ପୁରା ଚୁନା ମାସେ ଆସିଗଲା ତୁ ଆଣିଛୁ ସକାଳୁ ସକାଳୁ ଭାଜି ପଖାଳ ଖାଇଦେବୁ କେତେ ଟଙ୍କିଆ ନୋଟ ଧରିଛୁ ମାମୁନି ପଚାଶ ଟଙ୍କିଆ ନୋଟ ଆଣିଲାଣି ନେଇଯା ନେଇଯା ନନା ଏଇନା ପଖାଳ ହବ ଏ ଟୋକେଇ ଫୋକେଇରେ ମାଛ ଗଲାଣି ପୁରା ସାଙ୍ଗାତି ରକମ ପୁରା ଚୁନା ମାଛ ଚୁନା ମାଛ ତ ଠିକ ସାଇଜ ଚାଲିବ ଗୋଟା ପଟରେ ହିସାବ ଚାଲିଛି ଗୋଟା ପଟରେ ମାଛ ବିକ୍ରି ଚାଲିଛି ପୁରା ସାଇଜ ଏକଦମ ଆଉ ଖାଲି ପାଞ୍ଚଶହ ଟଙ୍କିଆ ସକାଳୁ ଯାହା ହଉ ଦୁଇ ଚାରି କ୍ୱିଣ୍ଟାଲ ମାଛ ପଇଲି ବଢେଇଲା ଶହେ ଚକା ନେଇଯା ନେଇଯା ପଖାଳ ଖାଇଦେ ଦାନ୍ତଟା ଘଷି ଘଷି ଯାଉଛି ମୁହଁଟା ଟିକେ ଧୋଇ ଦେଇ ପଳେଇବୁ ଦାନ୍ତଟା ପଜେଇଲେ ଟିକେ ଚୁନା ମାଛ ଚାଲିବ ସାଇଜରେ ମାଛ ପୁରା ସାଇଜ ଏକଦମ ଚୁନା ମାଛ ଏକଦମ ଖାଲି ପଖାଳ ଧରେ ସାଇଜ ଗରମ ଗରମ ଚଲେଇବାର ଅଛି ହଁ ଗାମୁଛା ଗାମୁଛାରେ ଗୁରେଇ ଗାରେଇ ନେଇଯାଉ ନା ଆରେ ଏତିକି ଆଇଲା ପରେ ଆମର ସାଡ଼େ ଅଛି ତ ଆମର ସେଥିରେ ଅଛି କି ନାହିଁ ଦେଖ ଆଗେ ଏଇ ଭାଲୁଆନ କିଲେ ଦେବେ ଆଉ ଦିଅ ନା ଭାଲୁଆନ କିଲେ ହେଇ ମାଛ ଛୋଟ ଛୋଟ ହଉଛନ୍ତି ପୁଣି ହେଇ ଆଇଲାଣି ଟୋକେରେ ବସି ଟୋକେ ମାଛ ଖାଲି ଗଦା ହେଲାଣି ପଡି ମାଟି ନାହିଁ ଖାଲି ଚୁନା ମାଛ ଖାଲି ଧୋଇ ଦେଇକି ଟିକେ କରିଦବ ଖାଲି ପାଣିରେ ଟିକେ ଖାଲି ହଲେଇ ଦେଲେ ଟ୍ରେରେ ପୁରେ ପୁରା ସଫା ଚିକ୍ ଚିକ୍ ଏକଦମ ଜିଅନ୍ତା ମାଛ ପୁରା ଛୋଟ ଛୋଟ ଖାଲି ହଉଛି ଆଉ ଏଇଟା ଧରା ହେଲେ ଯାଇ ତମେ ନବ ନାଇଁ ନା ଏଥିରେ ଭଲ ମାଛ ଫୁଟୁଛନ୍ତି ନା ଟୋକେ ଏ ରକମ ଦେଇଦେଲେ ଆଉ ମାଛ ଯିବାର ନାହିଁ ରହିଲେ ପାଣି ତାର ଚାଲିଲା ଧ ମାଡ଼ିବ ମାଡ଼ିବ ବାଗେଇ ଦେଖି ଖୋଜିକି ସବୁ ଜରରେ ଗୋଟା ଗୋଟା କିରି ପୁରଉନି ଦଶରଥ କେମିତି ହଉଛନ୍ତି ଇରେ ବାବାରେ ବାବାରେ ଦଶ ରଥଙ୍କର ରୂପ ଦେଖୁଛୁ ହେଇ ଠେକିଆଣି ଧରି ବୁଲୁଛୁ ଦଶରଥଙ୍କ ରୂପ ଦେଖି ହେଇ ଛାଟି ହେଇ କେମିତି ପଳେଇ ଯାଉଛନ୍ତି ହେଇ ପଳେଇଲି ଠେକି ଫେକିରେ ଗୋଟେଇ ଚାଲିଛି ଆଉ ନାଇଁ ସକାଳୁ ଦୁଇ ତିନି କିଲେ ଧରି ନେଇଗଲୁଣି ନ ହଁ ଚାଲା ଚାଲା ମାଛ ଧରିବା କ'ଣ ଛୋଟିଆ କଥା ପାଣି ବହୁତ ଆଉ କଳ ପକା
माछ कुबुका बही डेले माछ खाली सालु सालु होउजन दिया गोटे पका गोटे पका खाली जल्हा पोहड़ा करांडी या कोंटिया का ये देखा जाए ना हाँ जा पड़ी गोटे पका हाँ गोटे हाँ गोटे गाटे नहीं जा आम जाऊ फुन देखा आर वर्ष फुनी बुआ बुई हेला बेले।